ପିଲାଟାକୁ ଦେଖ ପଛଆଡ଼ କରିକି ଦେଖ। ସେଇ ପିଲାଟା ଆସିଛି ଆଜ୍ଞା ଆନ୍ଧ୍ରକୁ ପରୀକ୍ଷା ଦେବା ପାଇଁ। ଦେଖନ୍ତୁ ତାକୁ ପାଠ ନାଁରେ କିଛି ନାହିଁ, ବସିକି ଟକଳି ସାଙ୍ଗରେ ସବୁବେଳେ ଗପୁଛି, କିନ୍ତୁ ପରୀକ୍ଷାରେ 36 ପେଜ୍ ଲେଖି ଆସିଛି। କିଛି କାମ ନାହିଁ ତାର, ଏ ହସୁଛି ନିର୍ଲଜ୍କୁ ଅଭଦ୍ର ପାଠ ସାଠ କିଛି ନାହିଁ, ଗାଡ଼ି ବସୁଛି, ଖାଉଛି, ଶୋଇଛି, ଆଉ କହିଛି ଅଫିସ ଚୁଟିକି ବୁଲିତେ ଆସିଛି। ଆଉ ଗୋଟେ ମୁଁ କଥା ଏଠି କହିଦେବି, ଏଇ ଯୋଉ ଦେଖୁଛନ୍ତି ସାମ୍ନାରେ ଚନ୍ଦନପାଲେଇ ଚନ୍ଦନପାଲେଇ ଯୋଉ ୟୁଟ୍ୟୁବ ଚ୍ୟାନେଲ, ଚନ୍ଦନପାଲେଇ ୟୁଟ୍ୟୁବ ବ୍ଲଗ୍ ଚ୍ୟାନେଲ ତାର ମାଲିକ, ତ ତାକୁ ଆମେ ଆଜି ବ୍ଲାକମେଲ୍ କରିକି ଚ୍ୟାନେଲଟା ଆମେ ହ୍ୟାଣ୍ଡ ଓଭର କରିବୁ ଆଜି। ମଜା କଥା ଆପଣଙ୍କୁ କହିବୁ, ଯାଇଥିଲା କଲେଜକୁ ଆଡମିଟ କରାନ୍ତେ, ଝିଅ ଗୁଡା କହିବାକୁ ଦେଖି ଭିକାରୀ ବୋଲି ଯୋଉଠି ଦେଖିଲେ ବି ଆପଣ କହୁଛନ୍ତି ଖାଇତେ ଦେବୁ ଖାଇତେ, ସବୁ ଲୋକ କଣ ଭିକାରୀ ଦେଖାହଉଛି କି? ନାଇଁ ରୋହିତ ଶର୍ମା ଦେଖାହଉଛି ତ ଆମେ ଭିକାରୀ ଇଏ ଭିକାରୀ, ୟାକୁ ଯିଏ ପାରିବ ଆଜ୍ଞା ନମ୍ବର ଗୋଟେ ଦଉଛି, ସେଟା କଣ୍ଟାକ୍ଟ କରିବେ, ଫୋନ ପେ କରିବେ, ଗୁଗୁଲ ପେ କରିବେ, ୟାର ଭଗବାନ ଆପଣଙ୍କୁ ମଙ୍ଗଳ। ସାରା ଇଣ୍ଡିଆର ଲୋକ ଦେଖୁଥିବେ, ଯେତିକି ଜଣ ଦେଖୁଛନ୍ତି, ଟଙ୍କେ ଟଙ୍କେ ବି ଲୋକ ଦେବେ, ଖାଇବା ଗୋଟେ ଟିଫିନ ଦିଏ, 10 କୋଟି ଲୋକ ଯଦି ଦେବେ ଗୋଟେ ଖୁସିର କଥା, 10 କୋଟି ଲୋକ ଦିଅନ୍ତୁ, 10 କୋଟି ଟଙ୍କା ହଉ, ସିଏ ସେଇଠୁ ଧନୀ ହଉ ଟିକେ, ଲୋକମାନେ ଟିକେ ଜାଗୃତ ହୁଅ, ଦେଶ ସେବା କର ଟିକେ, ସେଇ ସମୟରେ ଆମେ ପୁଣି କିଛିଟା ଉପକୃତ ହବୁ ନା, ତା ନାଁରେ ପଇସାଟା ଆସୁ ଆମେ 9 କୋଟି ନେବୁ, ତାକୁ ଗୋଟେ ଦେବୁ, ବୁଝିପାରୁଛ ନା ଦେବୁ ଲୋକ, ହଉ କାଟି ଦିଅ, ସେତିକି କହୁଛି ସବସ୍କ୍ରାଇବ।